ପାରୁଥିବେ ମୋ ପଛପଟେ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସେଇ ଟାଟା ପାୱାରର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ରହିଛି, ଏବଂ ଯେ ତାକୁ କାର୍ଯ୍ୟାଳୟ ଆଗରେ ଦେଖିପାରୁଥିବେ କିପରି ଭାବରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ଆପଣ ଜାଣିଛନ୍ତି ଭଲ ଭାବରେ, ଯେହେତୁ ରାଜ୍ୟ ତମାମରେ ବିଦ୍ୟୁତ୍ କାଟକୁ ନେଇକି ବିକ୍ଷୋଭ କରୁଛି ଏବଂ ରାଜରାସ୍ତାକୁ ନେଇଛି ବିଜେପି। ଦେଖିପାରୁଥିବେ ଆଜି ମଧ୍ୟ ଭଦ୍ରକ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବିଜେପି ପକ୍ଷରୁ ଆଗେ ବିକ୍ଷୋଭ କରାଯାଉଛି ଟାଟା ପାୱାର କାର୍ଯ୍ୟାଳୟ ଆଗରେ। ସିଧାସଳଖ ଆଲୋଚନା କରିବା, ବିଜେପି ନେତା ଅଛନ୍ତି, ଆଜ୍ଞା କ'ଣ କହିବେ? ରାଜ୍ୟରେ ତମାମ ରାଜ୍ୟରେ ଯେଉଁପରି ଭାବରେ ବିଦ୍ୟୁତ୍ କାଟ ହେଉଛି, ଅଘୋଷିତ ବିଦ୍ୟୁତ୍ କାଟ ହେଉଛି, ସେ ନେଇ କ'ଣ କହିବେ ଆଜି ରାଜରାସ୍ତାକୁ ନେଇ? ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ଆଉଟ୍ ପାଉଟ୍ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଗରମରେ ତାଙ୍କର ଜୀବନ ଜୀବିକା ସବୁ ବିପର୍ଯ୍ୟସ୍ତ ହୋଇଛି, ସେଥିପାଇଁ ଯେଉଁ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରୁଛି ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ଆଜି ସରକାରଙ୍କୁ ଏକ ଚେତାବନୀ ଦେଉଛି, ସରକାରଙ୍କ ଆଗରେ ପ୍ରତିବାଦ କରୁଛି ଯେ ଯେଉଁମାନେ ସରକାର ଅଛନ୍ତି, ଲୋକପ୍ରିୟ ସରକାର, ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର ସୁନିଶ୍ଚିତ କରିବା ତାଙ୍କ ଜୀବନକୁ, ଜୀବିକାକୁ। ତେଣୁ ଆଜି ଦେଖନ୍ତୁ କେଉଁଭଳି ଭାବରେ ଗରମ ହେଉଛି, ଏବଂ ସରକାର ଏଥିରେ ପୁରା ଯେମିତି ମାନେ ଶୋଇକି ରହିଛି, ଶୁଣୁନାହାନ୍ତି, ଦେଖୁନାହାନ୍ତି। ଯେଉଁ ଟାଟା କମ୍ପାନୀକୁ ଦେଇଛନ୍ତି, ଟାଟା କମ୍ପାନୀ ସହିତ ଯେଉଁ ମଧୁଚନ୍ଦ୍ରିକା ହୋଇଛି, ଯେଉଁ ଲୋକମାନଙ୍କର ପଇସାକୁ ନେଉଛନ୍ତି କିନ୍ତୁ ଲୋକମାନଙ୍କୁ ବିଜୁଳି ଦେଉନାହାନ୍ତି, ଆଉ ଦାୟିତ୍ୱହୀନ ଶକ୍ତି ମନ୍ତ୍ରୀ ଯିଏ ଅଛନ୍ତି ସେ ବାରମ୍ବାର କହୁଛନ୍ତି ବିଜୁଳି କାଟ ହେଉନାହିଁ, କିନ୍ତୁ ବିଜୁଳି କାଟ ଯେଉଁଭଳି ଭାବରେ ହେଉଛି ତାକୁ ସେ ଜାଣି ମଧ୍ୟ ଅଜଣା ରହୁଛନ୍ତି। ଆଜି ଲୋକମାନେ ଏ ଗରମରେ ଦେଖନ୍ତୁ ରାଜରାସ୍ତାରେ ଅଛନ୍ତି, ଇଏ ଲୋକମାନଙ୍କର ଦାବି ନୁହେଁ ଭାରତୀୟ ଜନତା ପାର୍ଟିର, ଇଏ ହେଉଛି ସାଧାରଣ ସବୁ ଓଡ଼ିଆ ଲୋକଙ୍କ ପାଇଁ ଇଏ ହେଉଛି ଦାବି। ତେଣୁ ଆଜି ଯଦି ସରକାର ଏ ବାବଦରେ ପ୍ରତିବାଦ ନ ଶୁଣନ୍ତି, କୌଣସି କର୍ଣ୍ଣପାତ ନ କରନ୍ତି, ଇଏ ବିକ୍ଷୋଭ ଆହୁରି ତୀବ୍ରତର ହେବ ଏବଂ ସରକାର ତାକୁ ମାନିବାକୁ ବାଧ୍ୟ ପାଇଁ ଆମେ କହୁଛୁ। ନିଶ୍ଚିତ ଭାବରେ ଯେଉଁଭଳିଆ ସାଧାରଣ ଗରିବଙ୍କ ପାଖରେ କିପରି ଭାବରେ ତାହେଲେ ବିଜୁଳି ପହଞ୍ଚୁଛି, ଆପଣ ଲଣ୍ଠନ ଧରି ପ୍ରତିବାଦ କରୁଛନ୍ତି? ଆଜି ଦେଖନ୍ତୁ, ଆଜି ରଜର ମାହୋଲ ଚାରିଆଡ଼େ ଅଛି, କିନ୍ତୁ ଆମେ ଜନସାଧାରଣଙ୍କ ପାଇଁ ଆଜି ଆମେ ରାସ୍ତାକୁ ଓହ୍ଲାଇଛୁ। ବିଜୁଳି ଅଘୋଷିତ ବିଜୁଳି କାଟର ବାରମ୍ବାର ହେଉଛି। ଆପଣ ଦେଖନ୍ତୁ, ଶକ୍ତିମନ୍ତ୍ରୀ କହୁଛନ୍ତି ଆମର ବିଜୁଳି କାଟ ହେଉନାହିଁ, ଆମର ବ୍ୟବସ୍ଥାର ତ୍ରୁଟି ଅଛି, ଆମର ନାହିଁ ସୁବିଧା ନାହିଁ। ଯଦି ଗୋଟେ ସ୍ଥାୟୀ ସରକାରର ମନ୍ତ୍ରୀ ଏଇଭଳି ବକ୍ତବ୍ୟ ଦେବେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଆଉ ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ ଜାରି ରହିଛି, ଯାହାଫଳରେ ରାଜ୍ୟବାସୀ ହନ୍ତସନ୍ତ ହେବା ସହିତ ଅନେକ ଲୋକ ବହୁତ ହଇରାଣ ହରକତ ବି ହେଉଛନ୍ତି। ଏ ସଂକ୍ରାନ୍ତରେ ବିଜେପି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ତାର ପ୍ରତିବାଦରେ ଆଗାମୀ ଦିନରେ ରାଜ୍ୟ ସରକାର ଏହାର ସମାଧାନ କରୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।